ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ବୁଧବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟକୁ ଆସୁଛି ପଶ୍ଚିମା ଝଡ଼ ଫଳରେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଅଞ୍ଚଳ ବର୍ଷାରେ ଭିଜିବ ମିଳିବ ତାତିରୁ ଆଶ୍ୱସ୍ତି ରାଜଧାନୀରେ ଆନ୍ଦୋଳନରେ ତିନୋଟି ଚିତ୍ର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ଆଶାକର୍ମୀ ଏପଟେ ଶିକ୍ଷକ ଓ ଡ୍ରାଇଭରଙ୍କୁ ମିଳିଲାନି ଅନୁମତି ରାଜ୍ୟରେ ସବୁ ଜିଲ୍ଲାରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ ଏଥିପାଇଁ କାମ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଭଙ୍ଗାଯିବ ଏଗାର ହଜାର ନଅଶହ ଅଠତିରିଶ ଅସୁରକ୍ଷିତ କ୍ଲାସରୁମ୍ ନିର୍ମାଣ ହେବ ସତସ୍ତରି ହଜାର ନଅଶହ ଏକତିରିଶ ଅତିରିକ୍ତ ଶ୍ରେଣୀଗୃହ ମନ୍ତ୍ରୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତିକ୍ରିୟା ରଖିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପ୍ରମୁଖ ସଚିବ କହିଲେ ଆଲୋଚନା ମାଧ୍ୟମରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ଜ୍ୱର କାଶ ଛିଙ୍କ ଭଳି ସମସ୍ୟା ସୃଷ୍ଟି କରୁଥିବା ଏଚ୍ଥ୍ରୀ ଏନ୍ ଟୁ ଭାଇରସ୍ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି ଆଜି ସରକାରୀ କର୍ମଚାରୀଙ୍କ ପାଇଁ ନିରାଶର ଦିନ ବଢ଼ିଲା ମହଙ୍ଗା ଭତ୍ତାର ଅପେକ୍ଷା ଦୁଇହଜାର ତେଇଶରେ ଚାରୋଟି ସଂଗଠନକୁ ଆତଙ୍କବାଦୀ ତାଲିକାଭୁକ୍ତ କରାଯାଇଛି କେନ୍ଦ୍ରମନ୍ତ୍ରୀ ମିଠାଇ ବଣ୍ଟାଗଲା ପୋଷାକ ଚିରିଲେ ଲାଲୁଙ୍କ ଜାମିନ ନେଇ ଭାଜପା ଓ ଆର୍ଜେଡି ମୁହାଁମୁହିଁ ବିଜୟ ଛକରେ ଅଟକିଲା ସତର ବିରୋଧୀ ଦଳର ପଦଯାତ୍ରା ମଲ୍ଲିକାର୍ଜୁନ ଖାଡ୍ଗେ କହିଲେ ଦୁଇଶହ ପାଇଁ ଦୁଇ ହଜାର ପୋଲିସ୍ ଆଦାନୀ ମାମଲାରେ ଆମେ ସବୁ ପ୍ରମାଣ ଦେବୁ କହିଲେ ସଞ୍ଜୟ ରାଉତ ମହାରାଷ୍ଟ୍ର ବାଇଶ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ବହିଷ୍କାର ଆଦେଶ ନିଯୁକ୍ତି ଆଇନଗତ ନୁହେଁ କହିଲେ ହାଇକୋର୍ଟ କୋଲକାତା ଦଳ ଭିତରେ ମତଭେଦ ଶକ୍ତି ପରୀକ୍ଷାରେ ଆଧାର ହୋଇ ନପାରେ ଶିବସେନା ବନାମ ଶିବସେନା ମାମଲାରେ ରାଜ୍ୟପାଳଙ୍କୁ କହିଲେ ସିଜେଆଇ ମହାରାଷ୍ଟ୍ରରେ ଏନ୍ ଥ୍ରୀ ଏଚ୍ ଟୁ ଭାଇରସ୍ର ପ୍ରକୋପ ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ ଚଳିତ ବର୍ଷ ଫେବୃୟାରୀ ଅଠେଇଶ ସୁଦ୍ଧା ରାଜ୍ୟରେ ଆଠ ଲକ୍ଷ ଅନେଶତ ଅଠାନବେ ହଜାର ସାତଶହ ସତର ବେରୋଜଗାରୀ ଯୁବକ ଯୁବତୀ କର୍ମ ନିୟୋଜନ କାର୍ଯ୍ୟାଳୟଗୁଡ଼ିକରେ ପଞ୍ଜିକରଣ କରାଇଛନ୍ତି ରିପୋର୍ଟ ସ୍ପେଶାଲ୍ ଏଫ୍ଡି ଉପରେ ନଅ ଦଶମିକ ପାଞ୍ଚ ପ୍ରତିଶତ ସୁଧ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା ଭିକାରୀ ମୁକ୍ତ ହେବ କାଶୀ ଆରମ୍ଭ ହେଲା ସ୍ୱତନ୍ତ୍ର ଅଭିଯାନ ଚମତ୍କାର କଲେ ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍ ମା' ଗର୍ଭରେ ବଢ଼ୁଥିବା ଏକ ଶିଶୁର ବେଲୁନ୍ ଡାଏଲିସିସ୍ କରିବାରେ ସଫଳ ହୋଇଛନ୍ତି ଦିଲ୍ଲୀ ବିମାନ ସେବା ହେବ ସହଜ ବାୟୁସେନାରେ ଅଣଚାଳିଶ ବନ୍ଦରକୁ କରାଯିବ ବ୍ୟବହାର ଭାରତ ଚାକିରୀ ଉନ୍ନତ ଜୀବନ ଟଙ୍କା ପାଇଁ ତିନି ଦଶମିକ ସାତ ଲକ୍ଷ ଭାରତୀୟ ଦୁଇ ହଜାର ବାଇଶରେ ଛାଡ଼ିଛନ୍ତି ଦେଶ ରିପୋର୍ଟ ପାକିସ୍ତାନ ପୋଲିସ୍ ମୋତେ ଅପହରଣ କରି ହତ୍ୟା କରିଥାନ୍ତା କହିଲେ ଇମ୍ରାନ୍ ଖାନ୍ ପୂର୍ବତନ ପ୍ରଧାନମନ୍ତ୍ରୀ ওস্কার পুরস্কার প্রাপ্ত আর এবং দ্য এলিফ্যাট হুইস্পর স্ক্রিনিং করাইবেদ্রমন্ত্রী প্রসারিত সহিত হেব সম্মানিত